ଏଇଟା ଅତ୍ୟନ୍ତ ଖୁସିର ଖବର, ଖାଲି ଯେ ଏଇଟା କହିବେ ବିଜେପି ପାଇଁ ନୁହଁ, ପ୍ରତିଟି ଓଡ଼ିଶାର ଜନତା ଯିଏ କି ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ୁଛି ବା ବିଜୁ ଜନତା ଦଳ ଭ୍ରଷ୍ଟାଚାର ବିରୁଦ୍ଧରେ, ବିଜୁ ଜନତା ଦଳ ଅନ୍ୟାୟ ବିରୁଦ୍ଧରେ ଯେଉଁମାନେ ଲଢ଼ୁଛନ୍ତି ବା ଯେଉଁମାନେ ଗାଁ ଗହଳିରେ ଯେଉଁମାନେ କି ଆପଣ ଜାଣିଥିବେ ଭତ୍ତା ଖଣ୍ଡେ ପାଇଁ ଡେଲି ମାନେ ଲୋକମାନେ ଜନତା ଦଳ ପାଖରେ ଆଣ୍ଠେଇଛନ୍ତି, ପଇସା ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନଥିଲେ, ସମସ୍ତଙ୍କୁ ଯେଉଁ ନ୍ୟାୟ ପାଇଁ ଯେଉଁ ଲଢ଼ୁଥିଲେ ତାଙ୍କର ଆବାସ ଥିଲା ବିଜେପି ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ଚର୍ଚ୍ଚା ଚାଲିଥିଲା ସେ ମଧ୍ୟରେ ଆମର ହେଉଛି ରାଜନୀତି ପାଇଁ ଯେଉଁ ପ୍ରସ୍ତୁତି ସେଇଟା ଟିକେ ଧିମି ଯାଇଥିଲା କି? ହଁ, ନିଶ୍ଚିତ ଭାବରେ ଏଇଟା ଆକ୍ଚୁଆଲି ପାର୍ଟି ଧିମି ନଥିଲା, କିନ୍ତୁ କର୍ମୀ ହେଉଛି ମନୋବଳ ଭାଙ୍ଗିଯାଇଥିଲା। କାହିଁକିନା କର୍ମୀ ଯେଉଁ କର୍ମୀମାନେ ଦୀର୍ଘ ଦିନ ହେଲା 15 ବର୍ଷ ଲଢ଼େଇ କରିଛନ୍ତି, ଯେଉଁମାନେ କେସ୍ ଖାଇଛନ୍ତି, ଯେଉଁମାନେ ବି ଜନତା ଦଳ ଭିତରେ ସଂଘର୍ଷ କରିକି ଜେଲ୍ ଯାଇଛନ୍ତି, ତ ସେମାନେ ଭିତରେ ଗୋଟେ ଆକ୍ରୋଶ ଥିଲା ବା ଯେଉଁମାନେ ସଂଘର୍ଷ କରୁଛନ୍ତି ବା ଯେଉଁମାନେ ଗାଁ ଗହଳିରେ ପ୍ରତି ଆପଣ ଦେଖିଥିବେ, ଆପଣ ସହର ଅପେକ୍ଷା ଗାଁକୁ ଯାଆନ୍ତୁ, ଯେଉଁଠିକି ଆପଣ ଦେଖିଥିବେ ପ୍ରତିଟି ପଞ୍ଚାୟତରେ ଲୋକମାନେ ସଂଘର୍ଷ କରୁଛନ୍ତି ନିଜର ନ୍ୟାୟ ପାଇବା ପାଇଁ, ନିଜର ହକ୍ ପାଇବା ପାଇଁ, ତ ସେମାନଙ୍କୁ ସେମାନେ ଆମ କର୍ମୀ ତାଙ୍କ ଦ୍ୱାରା ଆମେ ନା, ତ ତାଙ୍କର ମନୋବଳ ଭାଙ୍ଗି ଯାଇଥିଲା, କିନ୍ତୁ ଆଜି ସେ ମନୋବଳ ଦୃଢ଼ ହୋଇଛି। ଆଜି ଲୋକ ବା ଆମର କର୍ମୀମାନେ ଉତ୍ସାହିତ ହୋଇଛନ୍ତି ଆଉ ମୁଁ ନିଶ୍ଚିତ କହୁଛି ଏ ଯେଉଁ ଉତ୍ସାହର ଫଳ ଆଗାମୀ ଦିନରେ ବ୍ୟାଲେଟ୍ରେ ପଡ଼ିବ ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର କରିବ। ଆଜି ଯେଉଁ ମେଣ୍ଟ କାହିଁକି, କାରଣ ଲୋକ ତଳସ୍ତର ଲୋକ ଚାହୁଁନଥିଲେ, ଆଜି କେନ୍ଦ୍ର ନେତୃତ୍ୱ ମଧ୍ୟ, କାରଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ସବୁବେଳେ ବୁଥ୍କୁ ନଜରଛନ୍ତି ବା ତଳର କର୍ମୀକୁ, ଆପଣ ଯେଉଁ ନରେନ୍ଦ୍ର ମୋଦି ମଧ୍ୟ ସାଧାରଣ କର୍ମୀରୁ ଆଜି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି, ତେଣୁ ସେ ଏ ଦଳରେ କେବେ ସେଭଳି କେବେ ହେବନି କି ଆସିକି ଉପରେ ଯେମିତି କଂଗ୍ରେସ ସୁପ୍ରିମ୍ ଯାହା ନିଷ୍ପତ୍ତି ହେଲେ ଫାଇନାଲ ସେ କେବେ ହେଇନି। ଭାରତୀୟ ଜନତା ପାର୍ଟି ସବୁବେଳେ କର୍ମୀଙ୍କର ମନୋଭାବ, କର୍ମୀଙ୍କର କ'ଣ ତାଙ୍କର ଚିନ୍ତାଧାରା, କର୍ମୀ କ'ଣ ଚାହୁଁଛନ୍ତି ତାକୁ ଦେଖିକି ସେ ନିଷ୍ପତ୍ତି ନିଏ। ତେଣୁ ଆଜି ଆଜି ଭାବୁଛନ୍ତି ଯେ ଏ ବିଜୟଟା କେବଳ ନେତାଙ୍କର ହୋଇଛି, ଏ ବିଜୟ ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କର ହୋଇଛି, କାରଣ କର୍ମୀମାନେ କେହି ଚାହୁଁନଥିଲେ କି ଏଇଭଳିଆ ମେଣ୍ଟ ହେଉ ବୋଲି। କିନ୍ତୁ ଯାହା ଧନ୍ୟବାଦ ଦେବି ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବି ମନମୋହନ ସାମଲଙ୍କୁ ଭାଇଙ୍କୁ, ଯିଏକି ଆଜି ଲୋକଙ୍କର କର୍ମୀଙ୍କର ଯେଉଁ ଆଜି କଥାଟୁ ସେ ଉପସ୍ଥାପନ କଲେ ମୋଦିଙ୍କ ପାଖରେ, ଅମିତ ଶାହ ପାଖରେ ବା ଜେପି ନଡ୍ଡା ପାଖରେ, ଆଜି ତା'ର ପ୍ରତିଫଳ ହୋଇଛି, ମେଣ୍ଟ ଭଙ୍ଗ ହୋଇଛି। ଦେଖନ୍ତୁ ଆମେ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ, କାହିଁକିନା ଆମେ ଅଲରେଡ଼ି ଲଗାତାର ମିଟିଂ ହେଉଛି, ଆମର ଆଜି ବି ମିଟିଂ ଥିଲା, କାଲି ବି ମିଟିଂ ଥିଲା, ଆମର ବିଧାନସଭା ସ୍ତରୀୟ ମିଟିଂ ଚାଲିଛି, ଲୋକସଭା ସ୍ତରୀୟ ମଧ୍ୟ ମିଟିଂ ଚାଲୁଛି। ଆମେ କେବଳ କିଛି କର୍ମୀ ହତାଶ ଥିଲା ଯେଉଁ ମେଣ୍ଟକୁ ନେଇକି, ନହେଲେ ଆମେ ମାନେ ଯେଉଁଟା ଆମର ଯେଉଁଟା ରୁଟିନ୍ କାମ ସେଇଟା କରୁଥିଲୁ, ଆମର ବହୁତ କେମିତି କାମ ହେବ, ଆମର କେମିତି କର୍ମୀମାନଙ୍କୁ କେମିତି ଏକାଠି କରାହେବ, ସେ କାମ ଚାଲିଛି, ଆଗକୁ ମଧ୍ୟ ଚାଲିବ। ତେଣୁ ଆମେ ତ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଯେ ଖାଲି ଯେ କେବଳ ଖାଲି ଇଲେକ୍ସନ୍ ପାଇଁ ଯେଉଁମାନେ ସଂଗଠନ କରେନି, ଆପଣ ଜାଣିଥିବେ ଏଇଟା ପୁରା ବର୍ଷ ସାରା ଆମ ତମାମ କାମ ଚାଲିଥାଏ, ତେଣୁ ସେ କାମ ଚାଲିଛି। ନରେନ୍ଦ୍ର ମୋଦି ଦୀର୍ଘ 10 ବର୍ଷ କାଳରେ ଆପଣ ଦେଖିଥିବେ ଓଡ଼ିଶାକୁ କେବେ ଭୟଭୀତ ଭାବେ ଦେଖିନାହାନ୍ତି, କେବେ ଦେଖିନାହାନ୍ତି କି ବି ଜନତା ସରକାର ଅଛି, ଏଠି ଆମ ସରକାର ନାହିଁ, ଆମେ ଟଙ୍କା ଦେବାନି, ସେ ନାହିଁ ନାହିଁ ଓଡ଼ିଶାର, କାରଣ ସବୁବେଳେ ସେ କହୁଛି ପୂର୍ବୋଦୟର ବିକାଶରେ ଭାରତର ବିକାଶ ହେବ, କାରଣ ସେ ବାରମ୍ବାର କହିଛନ୍ତି 2047 ମସିହା ଯେଉଁ ଲକ୍ଷ୍ୟ ଅଛି ବିକଶିତ ଭାରତ, ସେ କେବଳ ପୂର୍ବୋଦୟରେ ବିକାଶ ହେଲେ ହିଁ ଭାରତ ବିକାଶ ହେବ। କାହିଁକିନା ଓଡ଼ିଶା ବେଙ୍ଗଲ ଛାଡ଼ିଦେଲେ କ'ଣ ଆପଣ ଭାବୁଛନ୍ତି ତାଙ୍କ ବିନା କ'ଣ ଭାରତର ବିକାଶ ହୋଇପାରିବ? ତେଣୁ ଓଡ଼ିଶାର ବିକାଶ ନିଶ୍ଚିନ୍ତ ହେବ।